ଥରେ ଜେଜେ ଓ ନାତି ମିଶି ବୁଲିବାକୁ ଯାଆନ୍ତି ନଦୀ କୂଳକୁ। ନାତି ଟୋକାଟି ପଚାରେ, ଜେଜେ, ମୁଁ ବେଳେବେଳେ ରାଗି ଯାଉଛି, ବେଳେବେଳେ ହସୁଛି, ବେଳେବେଳେ କାନ୍ଦୁଛି, ତ ଏମିତି କାହିଁକି ବ୍ୟବହାର ଦେଖାଉଛି ମୁଁ? ତ ଜେଜେ ଉତ୍ତର ରଖନ୍ତି, ଆମ ଶରୀର ଭିତରେ ଭଲ ମଧ୍ୟ ଅଛି, ମନ୍ଦ ମଧ୍ୟ ଅଛି। ଭଲ ଭିତରେ ଯାଏ ଶାନ୍ତି, ପ୍ରେମ, ଉଦାରତା, ମାନବିକତା ଏସବୁ। ମନ୍ଦ ଭିତରେ ଯାଏ ରାଗ, ହିଂସା, ଅଭିମାନ, ପରଶ୍ରୀ କାତରତା ଏସବୁ। ସେମାନଙ୍କ ଭିତରେ ଝଗଡ଼ା ହୁଏ। ତୁମେ ଯାହାକୁ ପ୍ରଶ୍ରୟ ଦେବ ସେ ଜିତିଯାଏ। ନାତି ଟୋକାଟି ପୁଣି ବୁଝିପାରେନି। ଜେଜେ ବୁଝାନ୍ତି ଉଦାହରଣ ଦେଇ, ଗୋଟେ ଜିନିଷ ଅଛି ଯେଉଁଟାକି ତୁମର ଭାରି ପସନ୍ଦ, ତୁମକୁ ଚୋରି କରିବା ପାଇଁ ଇଚ୍ଛା ହୁଏ ସେଇ ଜାଗାରେ। ତ ତୁମେ କ'ଣ ଭାବ? ନା ନା, ମୁଁ ଚୋରି କରିବିନି। ମନକୁ ପୁଣି ଆସେ, ନା ନା, ଚୋରି କରିଦେବି, ଜିନିଷଟି ମୋର ଭାରି ପସନ୍ଦ। ପୁଣି ମନକୁ ଆସେ, ନା ନା, କିଏ ଯଦି ଦେଖି ନେବ ତାହେଲେ ମୁଁ କେତେ ଅପମାନିତ ହେଇଯିବି। ପୁଣି ମନକୁ ଆସେ, ଦେଖିଲେ ଦେଖୁ, ମୋ ତ ମନ ଲାଖି ଜିନିଷଟି ମୁଁ ପାଇଯିବି ନା। ତ ଆ ଭିତରେ ଆମେ କାହାକୁ ପ୍ରଶ୍ରୟ ଦେଉଛେ ସେଇଟା ଆମ ନିଜ ଉପରେ ନିର୍ଭର କରୁଛି। ତେଣୁକରି ସମସ୍ତଙ୍କ ଭିତରେ ଭଗବାନ ଭଲ ମନ୍ଦ ସବୁ ଦେଇଛନ୍ତି। ତୁମେ ଭଲ ହେବାକୁ ଚାହୁଁଛ କି ଖରାପ ହେବାକୁ ଚାହୁଁଛ, ସେଇଟା ତୁମେ ନିଜେ ହିଁ ନିର୍ଦ୍ଧାରଣ କରିବ। ରହୁଛି। ଜୟ ଜଗନ୍ନାଥ।